ନମସ୍କାର ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରଥମ ପ୍ରଶ୍ନ ଥିଲା ଯଦି ଆମେ ଗୟାରେ ପିତୃପୁରୁଷଙ୍କ ନିମିତ୍ତ ଶ୍ରାଦ୍ଧ ତର୍ପଣ ପିଣ୍ଡଦାନ ଆଦି ସବୁ କାର୍ଯ୍ୟ ସମ୍ପାଦନ କରିସାରିଛୁ ତେବେ ଆମେ ଘରେ ବାର୍ଷିକ ଶ୍ରାଦ୍ଧ ଏବଂ ପିତୃପକ୍ଷର ଅମାବାସ୍ୟାର ଶ୍ରାଦ୍ଧ ଆଦି ଶ୍ରାଦ୍ଧକର୍ମ କରିବା ଉଚିତ ନା ନାହିଁ ଆପଣମାନଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା ଶ୍ରାଦ୍ଧ ପକ୍ଷ ବା ପିତୃପକ୍ଷ ଚାଲିଥିବା ସମୟରେ ଏବଂ ଶ୍ରାଦ୍ଧ ଦିନରେ ଯେଉଁଦିନ ଶ୍ରାଦ୍ଧ କରାଯାଏ ବା ପିଣ୍ଡଦାନ କରାଯାଏ ସେହିଦିନ ଆମେ ଦେବ ପୂଜନ ବା ଘରେ ଠାକୁର ପୂଜା କରିବା ଉଚିତ ନା ନାହିଁ ତେବେ ଆପଣମାନଙ୍କର ପ୍ରଥମ ପ୍ରଶ୍ନ ପ୍ରଥମେ ସମାଧାନ କରିବା ପିତୃପୁରୁଷଙ୍କୁ ଗୟାରେ ଶ୍ରାଦ୍ଧ ଦେବା ପରେ ପାର୍ବଣ ଶ୍ରାଦ୍ଧ ଏବଂ ବାର୍ଷିକ ଶ୍ରାଦ୍ଧ ଘରେ ଦେବା ଉଚିତ ନା ନାହିଁ ଦେଖନ୍ତୁ ଗୟା ଶ୍ରାଦ୍ଧକୁ ନେଇ ତିନୋଟି ତର୍କ ରହିଅଛି ଲୋକମାନଙ୍କ ମନରେ ଧାରଣା ରହିଅଛି ଗୟାର ଭୂମି ଉପରେ ଶ୍ରାଦ୍ଧତର୍ପଣ ପିଣ୍ଡଦାନ କରିବା ପରେ ପିତୃପୁରୁଷଙ୍କର ତାରଣ ହୋଇଯାଏ ବା ସେମାନେ ମୋକ୍ଷ ପ୍ରାପ୍ତି ହୋଇଯାଆନ୍ତି ତେଣୁ ତେଣୁକରି ପାର୍ବଣ ଶ୍ରାଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ तपाईँ जाँ रखन्तु यहाँ एक भ्रामिक तथ्य लोक म भरे भ्रांत धारणा ता छड़ा अन्य कि नुहेँ कारण शास्त्र एमिति कनसि नियम रहिना म आपण म शास्त्र प्रमाण सहित अवगत कराइबि देवी पुराण र उल्लेख रही रहिअ जीवित वाक्य कर्णा क्षयाए भुरी भोजनात् गयाम् पिण्डदानम चिभि पुत्र पुत्रतात् ଅର୍ଥାତ୍ ପୁତ୍ର କାହାକୁ କୁହାଯାଏ ପୁତ୍ର ତାକୁ କୁହାଯାଏ ଯେ ଜୀବିତ ଅବସ୍ଥାରେ ବାପା ମାଆଙ୍କର ସମସ୍ତ ଆଜ୍ଞାକୁ ଶିରୋଧାର୍ଯ୍ୟ ପୂର୍ବକ ପାଳନ କରେ ବାପା ମାଆ ଯେତେବେଳେ ମରିଯାଆନ୍ତି ସେମାନଙ୍କ ପାଇଁ ଗୟାଭୂମିରେ ପିଣ୍ଡ ଦାନ କରେ ଏବଂ ମୃତ୍ୟୁ ପରେ ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ଏବଂ ବ୍ରାହ୍ମଣମାନଙ୍କୁ ଭୁରି ଭୋଜନ କରାଇ ତୃପ୍ତ କରେ ଦେଖନ୍ତୁ ଏଠାରେ ଗୟା ଶ୍ରାଦ୍ଧକୁ ଏକ ବଚନ ନୁହେଁ ବରଂ ବହୁ ବଚନ କୁହାଯାଇଛି ଅର୍ଥାତ୍ ଗୟାରେ ଗୋଟିଏ ଥର ନୁହେଁ ବରଂ ଯେବେ ବି ଆପଣମାନଙ୍କୁ ସୁଯୋଗ ପ୍ରାପ୍ତି ହେବ ବାରମ୍ବାର ଯାଇ ଗୟାରେ ପିତୃପୁରୁଷଙ୍କ ନିମିତ୍ତ ଶ୍ରାଦ୍ଧ ତର୍ପଣ ଏବଂ ପିଣ୍ଡଦାନ କରିବା ଉଚିତ ନିର୍ଣ୍ଣୟ ସିନ୍ଧୁ ନାମକ ଗ୍ରନ୍ଥରେ ଉଲ୍ଲେଖ ରହିଅଛି ତଶେଶ କୁରୁକ୍ଷେତ୍ରଂ ଗା ଗଙ୍ଗା ସରସ୍ଵତୀ ପ୍ରଭାସଂ ପୁଷ୍କରଂଚେତି ଶ୍ରାଦ୍ଧ ମହାଫଳମ୍ ଅର୍ଥାତ୍ କୁରୁକ୍ଷେତ୍ର ପୁଷ୍କର ପ୍ରୟାଗରାଜ ହରିଦ୍ୱାର ଗଙ୍ଗାନଦୀ ତଟ ସରସ୍ୱତୀ ତଟ ଭଳି ପୁଣ୍ୟଭୂମି ମାନଙ୍କରେ ଶ୍ରାଦ୍ଧତର୍ପଣ ଆଦି କର୍ମ କରିଲେ ଅକ୍ଷୟ ପୁଣ୍ୟ ମହାଫଳ ପ୍ରାପ୍ତି ହୋଇଥାଏ ଗୟା ହେଉଛି ଭଗବାନଙ୍କର ଚରଣ ଅର୍ଥାତ୍ ପାଦ ହେଉଛି ଭଗବାନଙ୍କର ନାଭି ଏବଂ ବଦ୍ରିନାଥ ବା ବ୍ରହ୍ମକପାଳ ହେଉଛି ଭଗବାନଙ୍କର ଶିର ଏହି ପୁଣ୍ୟ ତୀର୍ଥମାନଙ୍କୁ ଯେତେବେଳେ ବି ଆପଣମାନଙ୍କୁ ଯିବାର ସୁଯୋଗ ପ୍ରାପ୍ତି ହେବ ସେତେବେଳେ ସେଠାରେ ପିଣ୍ଡଦାନ ଅବଶ୍ୟ କରିବା ଉଚିତ କିନ୍ତୁ ଏହିସବୁ ସ୍ଥାନମାନଙ୍କରେ ପିଣ୍ଡଦାନ ଦେବା ପରେ ଗୃହରେ ଶ୍ରାଦ୍ଧ ନ କରିବା ପିଣ୍ଡଦାନ ନ କରିବା ଭଳି ଯେଉଁ କଥା ରହିଅଛି ଏହା ସମ୍ପୂର୍ଣ୍ଣ ମିଥ୍ୟା କାରଣ ଶାସ୍ତ୍ରରେ ବାର ପ୍ରକାରର ଶ୍ରାଦ୍ଧର ନିୟମ ରହିଅଛି ନିତ୍ୟନୈମିତ କାମ୍ୟମ୍ बुद्धिश्राद्धङ सपिण्डन पार्वणङ चेत विज्ञेयङ गोष्ठाय शुद्धर्थमष्टमङ्क कर्माङ्ग नवमङ दैविक दसमङ स्मृत यात्रा स्वेकादश्रोक्त पृष्ट द्वादम स्मृत तेणु नित्यनैमित्तिकम्य एवम् पार्वण यही प्रकार बार प्रकार र श्राद्धर नियम रही रहिअँची ଏହି ମଧ୍ୟରୁ ନିତ୍ୟ ନୈମିତ୍ତିକ କାମ୍ୟ ଏବଂ ପାର୍ବଣ ଆଦି ଚାରୋଟି ପ୍ରକାରର ଶ୍ରାଦ୍ଧ ଅନ୍ୟତମ ଏବଂ ମହାଳୟା ପାର୍ବଣ ଶ୍ରାଦ୍ଧ ପ୍ରତିବର୍ଷ କରିବା ନିହାତି ଜରୁରୀ ଯେଉଁ ମଣିଷ ମହାଳୟା ଶ୍ରାଦ୍ଧ ଦିଏ ନାହିଁ ତାଠାରୁ ତା'ର ପିତୃପୁରୁଷଗଣ ନିରାଶ ହୋଇଯାଆନ୍ତି ତେଣୁ ଶାସ୍ତ୍ର କହିଛି ସୂର୍ଯ୍ୟକନ୍ୟା ଗତେ ଶ୍ରାଦ୍ଧମ୍ ନୁର୍ଯ୍ୟାତ ଗୃହଶ୍ରମୀ ଧନ ପୁତ୍ରାହାକୃତ୍ୟ ପିତୃତଃ ଶ୍ଵାସପିଡ଼ୟା ତେଣୁ ଗୟାରେ ଶ୍ରାଦ୍ଧ ଦେବା ପରେ ବି କେବେ ବାର୍ଷିକ ଶ୍ରାଦ୍ଧ ଏବଂ ମହାଳୟା ପାର୍ବଣ ଶ୍ରାଦ୍ଧକୁ ଘରେ ବନ୍ଦ କରିବେ ନାହିଁ କିଛି ଲୋକ ଏମିତି ତର୍କ କରିଥାନ୍ତି କି ଗୟା ଭଳି ପୁଣ୍ୟ ସ୍ଥାନରେ ପିଣ୍ଡ ଦେବା ପରେ ପିତୃଗଣ ମୁକ୍ତ ହୋଇଗଲେ ଏହାର ଉତ୍ତର ମଧ୍ୟ ଜାଣି ରଖନ୍ତୁ ଗରୁଡ଼ ପୁରାଣରେ କୁହାଯାଇଅଛି ମଣିଷ ନିଜର କର୍ମ ମାଧ୍ୟମରେ ହିଁ ନିଜର ମୁକ୍ତି ନିର୍ଦ୍ଧାରଣ କରିଥାଏ ଆମେ ଏଇ ସଂସାରରେ ଯେତେ ଦିନ ଏଇ ବଞ୍ଚି ରହିଛେ ସେତିକି ଦିନ ଆମେ ସତ୍କର୍ମ କରିନାହୁଁ ସର୍ବଦା କୁକର୍ମ କରିଛେ ଅନ୍ୟାୟ ଉପାୟରେ ଅଧର୍ମ ଉପାୟରେ ଧନ ଉପାର୍ଜନ କରିଛେ ସର୍ବଦା ଅନ୍ୟାୟ ଆଉ ଅଧର୍ମରେ ଲାଗି ରହିଛେ ଆଶା ରଖିବା କି ଆମେ ମରିଯିବା ପରେ ଯଦି ଆମ ପୁଅ ଯାଇ ଗୟାରେ ପିଣ୍ଡଦାନ କରିବ ତେବେ ଆମର ମୁକ୍ତି ହୋଇଯିବ ଏ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ ମଣିଷର ମୁକ୍ତି କେବଳ ମଣିଷର ସତ୍କର୍ମ ଉପରେ ହିଁ ନିର୍ଭର କରିଥାଏ ମଣିଷର ସତ୍କର୍ମ ଏବଂ ଭଗବାନଙ୍କର ଆଶୀର୍ବାଦ ମଣିଷର ମୁକ୍ତି ପାଇଁ ଏ ଦୁଇଟା ଜିନିଷ ନିହାତି ଜରୁରୀ ହଁ କିନ୍ତୁ ଏ କଥା ବି ସତ କି ଯଦି ପୁଅ ଯାଇକି ଗୟାରେ ଗୟା ଭଳି ପବିତ୍ର ସ୍ଥାନମାନଙ୍କରେ ପିଣ୍ଡଦାନ କରିଲା ତେବେ को सद्गति प्राप्त हे अर्थात पितृआत्मा म गति मिल से जाए पंक्ति मिजाएस पितृमा पङ्क्तिर किंतु मुख्य एवं मुक्ति केवल मनिषर सत्कर्म एवं भगवान का आशीर्वाद उपभर करे श्रीमद् भागवत र पञ्चम अध्याय तेतिस नंबर श्लोक धुंदकारी नामक एक प्रेत विषयले वर्णना जति बेला गोकर्ण निजर भाइ ध्वन्दकारीर मृत्यु कथा से गया भूमि ଉପରେ ଯାଇ ନିଜ ଭାଇ ଧୁନ୍ଦୀ ନାମରେ ପିଣ୍ଡଦାନ କରିଲେ ଶ୍ରାଦ୍ଧ ସାରିବା ପରେ ସେ ଯେତେବେଳେ ନିଜ ଗାଁକୁ ଫେରିଲେ ସେତେବେଳେ ଧୁନ୍ଦକାରୀ ପ୍ରେତ ରୂପରେ ଗୋକର୍ଣ୍ଣଙ୍କ ସାମ୍ନାକୁ ଆସିଲେ ଏବଂ ନିଜର ଜୀବନସାରାର ସମସ୍ତ ପାପର ବୃତ୍ତାନ୍ତ ଶୁଣାଇଲେ ଏବଂ କହିଲେ କି ମୁଁ ଜୀବନ ସାର ଏତେ ପାପ କରିଅଛି ଯେ ଗୟାରେ ଯାଇ ବାରମ୍ବାର ପିଣ୍ଡଦାନ କରିଲେ ବି ମୋର ମୁଖ୍ୟ ଅସମ୍ଭବ ତେବେ ତାଙ୍କ ମୁକ୍ତିର ମାର୍ଗ ସେ ନିଜେ ହିଁ ଜଣାଇଥିଲେ ସାତଦିନ ଭାଗବତ ଶ୍ରବଣ କରିବା ପରେ ଏବଂ ବାର୍ଷିକ ପିଣ୍ଡଦାନ ଆଦି କାର୍ଯ୍ୟ ସମାପନ ପରେ ତାଙ୍କର ମୁକ୍ତି ସମ୍ଭବ ହୋଇପାରିଥିଲା ସେଥିପାଇଁ ଦଶଙ୍କରୁ ସ୍ପଷ୍ଟ ଭାବରେ ବୁଝି ହେଉଛି କି ଗୟାରେ ପିଣ୍ଡଦାନ ଦେଲେ ଆତ୍ମା ପ୍ରେତ ଭାବରୁ ମୁକ୍ତ ହୋଇ ପିତୃଭାବକୁ ପ୍ରାପ୍ତ ହୋଇଯାଏ ପିତୃ ଲୋକକୁ ଗତି କରିଥାଏ କିନ୍ତୁ ମୁକ୍ତି କେବଳ ଭଗବାନଙ୍କ ହାତରେ ହିଁ ରହିଛି ସେଥିପାଇଁ ଶାସ୍ତ୍ର କହିଛି ଅନାଦିନିଧନ ଦେବ ଶଙ୍ଖ ଚକ୍ର ଗଦାଧର ଅକ୍ଷୟ ପୁଣ୍ଡରୀ କାକ୍ଷ ପ୍ରେତ ମୋକ୍ଷ ପ୍ରଦୋଦ୍ଭବ ସେଥିପାଇଁ ଯଦି ମଣିଷ ମୁକ୍ତିର ଇଚ୍ଛା ରଖୁଛି ତେବେ ତାକୁ ଜୀବନସାରା ପ୍ରଭୁ ବିଷ୍ଣୁଙ୍କ ଆରାଧନା ଉପାସନାରେ ଲାଗି ରହିବା ଉଚିତ କିଛି ଲୋକ କହିଥାନ୍ତି କି ଗୟା ପିଣ୍ଡଦାନ ପରେ ପିତୃପୁରୁଷଗଣ ବୈକୁଣ୍ଠବାସୀ ହୋଇଗଲେ ଗୋଲକବାସୀ ହୋଇଗଲେ ସେହି ସ୍ଥାନରୁ କୌଣସି ପିତୃ ଦେବତା ଆଉ ଫେରିକି ଆସିପାରନ୍ତି ନାହିଁ ଏ କଥା ସତ ଗୀତାର ପନ୍ଦର ନମ୍ବର ଅଧ୍ୟାୟରେ ନବମ ଶ୍ଲୋକରେ ଭଗବାନ ନିଜେ କହିଛନ୍ତି ଯଦ ଗତ୍ତ୍ୱାନୁବର୍ତ୍ତନ୍ତେ ତଦାମ ପରମଂ ମମ ଅର୍ଥାତ୍ ଯେଉଁ ଜୀବାତ୍ମା ମୋର ଧାମରେ ପ୍ରବେଶ କରିଯାଏ ସେ ଆଉ ମୃତ୍ୟୁ ଲୋକରେ ପ୍ରବେଶ କରିପାରିବ ନାହିଁ କିନ୍ତୁ ଯଦି ବି ଆମର ପିତୃଗଣ ଭଗବତ ସ୍ୱରୂପକୁ ପ୍ରାପ୍ତ ହୋଇଯାଇଛନ୍ତି ତେବେ ବି ଆମକୁ ଶ୍ରାଦ୍ଧ ବନ୍ଦ କରିଦେବା ଅନୁଚିତ ଏହାର ପ୍ରମାଣ ଭଗବତ ଗୀତାର ଦଶମ ଅଧ୍ୟାୟର ଅଣତିରିଶ ନମ୍ବର ଶ୍ଳୋକରେ ଭଗବାନ କହିଛନ୍ତି ପିତୃ ନାମ ଆର୍ଯ୍ୟମାସ୍ତି ଅର୍ଥାତ୍ ମୁଁ ପିତୃଗଣଙ୍କ ମଧ୍ୟରେ ଆର୍ଯ୍ୟମାନ ଦେବ ସେଥିପାଇଁ ଆପଣ ଯାହା ବି ନିଜର ପିତୃଗଣଙ୍କ ନିମିତ୍ତ ଶ୍ରାଦ୍ଧ କରୁଛନ୍ତି ପିଣ୍ଡଦାନ କରୁଛନ୍ତି ତାହା ଭଗବାନ ନାରାୟଣଙ୍କୁ ହିଁ ପ୍ରାପ୍ତ ହେଉଛି ସେଥିପାଇଁ ଶ୍ରାଦ୍ଧ ଦେଲାବେଳେ କେବେ ଏଇ କଥା ଚିନ୍ତା କରିବେ ନାହିଁ କି ଆମ ପିତୃଗଣଙ୍କୁ କ'ଣ ପ୍ରାପ୍ତ ହେଉଛି ଯାହା ବି ପ୍ରାପ୍ତ ହେଉଛି ସବୁ ସେ ନାରାୟଣ ରୂପୀ ଜନାର୍ଦ୍ଦନଙ୍କୁ ହିଁ ପ୍ରାପ୍ତ ହେଉଛି କାରଣ ଆପଣ ତାଙ୍କ ପାଇଁ ଯାହା ବି ଦେଉଛନ୍ତି ନିଜେ ନାରାୟଣ ନିଜେ ପିତୃସ୍ୱରୂପରେ ଗ୍ରହଣ କରୁଛନ୍ତି ମାନଙ୍କର ଦ୍ୱିତୀୟ ପ୍ରଶ୍ନ ପିତୃପକ୍ଷ ଚାଲିଥିବା ସମୟରେ ବା ଯେଉଁଦିନ ଘରେ ପିତୃଶ୍ରାଦ୍ଧ କରାଯାଏ ସେଦିନ ଦେବ ପୂଜନ ବା ଘରେ ଠାକୁର ପୂଜା କରିବା ଠିକ୍ ନା ଭୁଲ ଦେଖନ୍ତୁ ଶାସ୍ତ୍ର କହିଛି ନିତ୍ୟ ଦେବାଚନ ହୋମେ ସନ୍ଧ୍ୟାୟୟାଙ୍ଗ ଶ୍ରାଦ୍ଧ କର୍ମାଣୀ ଅର୍ଥାତ୍ ପ୍ରତ୍ୟେକ ମଣିଷକୁ ନିତ୍ୟ ପୂଜା ପାଠ ଅବଶ୍ୟ କରିବା ଉଚିତ ଶ୍ରାଦ୍ଧ ଏବଂ ନିତ୍ୟ ତର୍ପଣ ଅବଶ୍ୟ କରିବା ଉଚିତ ଏଇ ଯେଉଁ ପିତୃପକ୍ଷର ସମୟ ଚାଲିଛି କିମ୍ବା ମହାଳୟ ଶ୍ରାଦ୍ଧ ଦିନରେ ମଧ୍ୟ ନିଜର ଦେବ ପୂଜା ନିଜର ପ୍ରତିଦିନର ଠାକୁର ପୂଜା କେବେ ବି ବନ୍ଦ କରିବେ ନାହିଁ କାରଣ ଭଗବାନଙ୍କ ପୂଜାକୁ ନିତ୍ୟ ପୂଜା ବୋଲି କୁହାଯାଏ एवं नित्य पूजा को त्याग के उचित नहेँ शास्त्र सूतकङ मृतक मृतकङ गुर्जे प्राणायाम तथामर्जन तथा मनस त्रास्तु अर्थ मार्जयत गायत्री सम्य गुर्ज्यार्थ सूर्य अर्घ्य अर्तक एवं पातक लाग समयले मानसिक स्तर निजर नित्य पूजा पाठ को जारी रखि ଅର୍ଥାତ୍ ମନରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ମନରେ ତୁଳସୀଙ୍କୁ ଅର୍ଘ୍ୟ ଦେବେ ମନରେ ଭଗବାନଙ୍କୁ ଭୋଗ ଲଗାଇବେ ଏବଂ ତାଙ୍କର ପୂଜାର୍ଚ୍ଚନା କରିବେ ଆଦି ଏହିସବୁ କର୍ମକୁ ଜାରି ରଖିବେ ଏହି ପୂଜାକୁ ମାନସିକ ପୂଜା କୁହାଯାଏ ଏହି ପ୍ରକାରର ଯେଉଁ ପୂଜା ପଦ୍ଧତି ଅଛି ତାକୁ ମାନସିକ ପୂଜା ବୋଲି କୁହାଯାଏ ଏହି ପୂଜାକୁ ଦେବୀ ଦେବତା ମଧ୍ୟ ଗ୍ରହଣ କରିଥାନ୍ତି ସେଥିପାଇଁ ଶ୍ରାଦ୍ଧ ଦିନମାନଙ୍କରେ ଆପଣମାନେ ଦେବତାଙ୍କ ପୂଜା ବା ଘରେ ଠାକୁର ପୂଜାକୁ କେବେ ହେଲେ ବନ୍ଦ କରିବେ ନାହିଁ କିନ୍ତୁ ମନେ ରଖିବେ ଦିନ ଘରେ ଘଣ୍ଟା ବାଦନ ଶଙ୍ଖବାଦନ ଏସବୁକୁ ବନ୍ଦ କରିଦେବେ ଶ୍ରାଧ ଏବଂ ପିଣ୍ଡଦାନ ଯେଉଁଦିନ କରାଯାଏ ସେହିଦିନ ଦେବ ପୂଜା କରିବା ସମୟରେ ଶଙ୍ଖ ଏବଂ ଘଣ୍ଟା ଏହି ଦୁଇଟିକୁ ବଜାଇବା ଉଚିତ ନୁହେଁ ତ ପ୍ରଶ୍ନର ଉତ୍ତର ନିଶ୍ଚୟ ପାଇପାରିଥିବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ସେୟାର୍ ନିଶ୍ଚୟ କରିବେ ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍